ଏମିତି କ ଧୋକା ଦେଲେ ଆରେ କେମିତି ମୁଁ ବଞ୍ଚିବି। ଏକ୍ସପାର୍ଟ ଉରାଡ଼ ଖାଇ କହୁଛିଲ ପୁଠିଆ ଟିଆ ମରିଯିବି, ପୁଠିଆ ଟିଆ ମରି। ଭାଇ ଆଉ ଗୋଟେ ପ୍ୟାକ୍ ବନେଇବି। ଆବେ ଚପ, ହଉ ପତି କଣେଇକି ଦେ, ମୁଁ ଅଣେଇକି ଟେକି ଦେବି। ଆରେ ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ସାଥେ ଆଣିବୁ ନି ତ ଛୁଆ। ଆଲୋ କହିବୁ ଯଦି କରିବି ତୋ ପାଇଁ ଓହୁ ରାଇତା, ଚାଟୁ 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 ଚାଟି ଦବା ତୋ ପେଟୁ ଖଇତା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଏକାଦଶରେ କଣ ହବ, ଭାତଟେ ହବ ହବ, ଡାଲିଟେ ହବ ହବ, ଡାଲିଟେ ହବ ହବ, ଆଉ ପନିର କପ୍ତେ ଖୋସ ଆ ମାଲିକ ସହିତ ବି ହବ।